ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଜୀବନରେ ବହୁତ ସାରା ଘଟଣାବଳୀ ଘଟିଥାଏ। କିଛି ଘଟଣାବଳୀ ଜୀବନର ମୋଡ଼କୁ ବଦଳାଇ ଦିଏ ତ ଆଉ କିଛି ଏମିତି ଜାଗାରେ ନେଇ ଠିଆ କରାଇ ଦିଏ ଯେ ଯେଉଁଠାରୁ ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଆମେ ରାତିରେ ଶୋଇବା ସମୟରେ ଅନେକ ସାରା ସ୍ୱପ୍ନ ଦେଖିଥାଉ, ଆଉ ସେଥିମଧ୍ୟରୁ କିଛି ସ୍ୱପ୍ନ ସତ ହୁଏ, ଆଉ କିଛି ହୁଏ ନା। କିନ୍ତୁ ପ୍ରାୟତଃ ପାହାନ୍ତା ପ୍ରହର ସ୍ୱପ୍ନ ସତ ହୋଇଥାଏ। ସେଇଭଳି ଆଜି ଆମେ ସ୍ୱପ୍ନ ବିଷୟରେ କିଛି ଜାଣିବା। କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ, କେଉଁ ସ୍ୱପ୍ନ ଦେଖିଲେ ଭଲ ଆଉ କେଉଁ ସ୍ୱପ୍ନ ଦେଖିଲେ ଖରାପ, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓଟିରେ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆଜି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ରାଶି ଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ଗୋଟିଏ ଅନୁଚିନ୍ତା ବିଷୟରେ। ଆଜିର ଅନୁଚିନ୍ତାଟି ହେଉଛି, ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କ ପ୍ରିୟ ପାତ୍ର ହେବାରେ କୌଣସି ମୂଲ୍ୟ ନଥାଏ। କାରଣ ଅସୁବିଧା ସମୟରେ ବାହାର ଲୋକ ମଜା ଦେଖୁଥିବା ବେଳେ ପରିବାର ଲୋକେ ହିଁ ସାହାଯ୍ୟ କରିଥାନ୍ତି। ଏହା ହେଉଛି ଦୁନିଆର ସବୁଠାରୁ ନିରାଟ ସତ୍ୟ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଜାଣିବା କେଉଁ ପଶୁର ସ୍ୱପ୍ନ ଦେଖିଲେ ଆମ ଜୀବନରେ କେଉଁ କ'ଣ କ'ଣ ସବୁ ପରିବର୍ତ୍ତନ ଘଟିଥାଏ। ସେଇଭଳି ସ୍ୱପ୍ନରେ ଯଦି ଆମେ ଗୋଟିଏ ବିଲୁଆ ଦେଖୁଛେ ଏବଂ ଗୋଟିଏ ଘୁଷୁରୀ ଦେଖୁଛେ, ତାହେଲେ ଆମ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିବ, ଚାଲନ୍ତୁ ଆଜି ଆମେ ସେହି ବିଷୟରେ ଭିଡ଼ିଓଟିରେ ଜାଣିବା। ମନୋବୈଜ୍ଞାନିକଙ୍କ ମତରେ ସ୍ୱପ୍ନରେ ଯଦି ଆପଣ ଗୋଟିଏ ବିଲୁଆ ଦେଖୁଛନ୍ତି, ତେବେ ଏହା ସଂକେତ ଯୁକ୍ତ ବହୁତ ଶୁଭ ଅଟେ। ଯଦି ବିଲୁଆକୁ ଆପଣ ଆପଣଙ୍କ ଘର ପାଖରେ ବୁଲିବାର ଦେଖୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ନିଜ ଲୋକ ବା ସମ୍ପର୍କୀୟମାନେ ଧୋକା ଦେବାର ସଂକେତ ଦେଉଛି। ଆପଣଙ୍କ ସହ ବିଶ୍ୱାସଘାତକତା କରିବାର ସଂକେତ ଦେଉଛି। ସେଇଭଳି ମନୋବୈଜ୍ଞାନିକଙ୍କ ମତରେ ସ୍ୱପ୍ନ ଯଦି ଆପଣ ଗୋଟିଏ ଘୁଷୁରୀ ଦେଖୁଛନ୍ତି, ତେବେ ଏହା ବହୁତ ଅଶୁଭ ସଂକେତ। ସପନରେ ଯଦି ଆପଣ ଗୋଟିଏ କାଦୁଅରେ ଘୁଷୁରୀ ନଟପଟ ହେବାର ଦେଖୁଛନ୍ତି, ତେବେ ଆପଣଙ୍କ କୌଣସି ସମସ୍ୟାର ଫସିଯିବାର ସଂକେତ ଦେଖାଯାଉଛି। ଯଦି ମା ସହ ଛୁଆ ଦେଖୁଛନ୍ତି, ତେବେ ଖରାପ ବାଟରେ ଆପଣ କିଛି ଧନ ଅର୍ଜନ କରିବାକୁ ଯାଉଛନ୍ତି। ଯଦି ଆପଣ ଧଳା ରଙ୍ଗର ପୁରା ସଫା ଘୁଷୁରୀ ଦେଖୁଛନ୍ତି, ତେବେ ଆପଣଙ୍କୁ ନିକଟ ଭବିଷ୍ୟତରେ ନିଜ ଲୋକମାନେ ଧୋକା ଦେବାର ସଂକେତ ଦେଉଛି। ଯଦି ଆପଣଙ୍କୁ ଘୁଷୁରୀ ଗୋଡ଼ାଉଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କ କୌଣସି ଏକ ଭୁଲ କାମ କରି ଆପଣଙ୍କୁ ଅପମାନିତ ହେବାର ସଂକେତ ଦେଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବିଲୁଆ ଏବଂ ଘୁଷୁରୀକୁ ଯଦି ଆମେ ସ୍ୱପ୍ନରେ ଦେଖୁଛେ, ଆମ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଏହିପରି ଏକ ନୂତନ ଅଧ୍ୟାୟରେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।